କେତେ ବିଚିତ୍ର ଏ ଅତୀତ। ଅତୀତ ଆଜି ବି ମନେ ପଡ଼େ, ସେ ମାଟି କାଦୁଅରେ ଖେଳୁଥିବା ସେ ଅତୀତ। ଖରାବେଳେ ଘରୁ ଲୁଚି ବାହାରେ ଦୁଷ୍ଟାମି କରି ମା ଠାରୁ ମାଡ଼ ଖାଉଥିବା ସେ ଅତୀତ। ଅତୀତ ଖାଲି ଗୋଟେ ସମୟ ନଥିଲା, ତାହା ଏକ ଥିଲା ଗୋଟେ ଶିକ୍ଷା, ଯାହାକି କରିଥିବା କିଛି ଭୁଲର, ଯାହା ବିତିତ ଯାଇଛି। ହେଲେ ଆଜିକା ସମୟ ପରିବର୍ତ୍ତନ ସହ ମୋ ମନ ଭିତରେ ଥିବା ସେ ଛୋଟ ଜିଦି କରୁଥିବା ମନକୁ ମାରିଦେଇଛି, ଯାହା ଦିନେ ଜିଦି କରିବା ବନ୍ଦ କରୁନଥିଲା। ଏବେ ଖାଲି ଶାନ୍ତ ଆଉ ମୃତ ହୋଇ ପଡ଼ିଛି। କେଡ଼େ ବିଚିତ୍ର ଅତୀତ ନା।